Hi guys, welcome to my channel. ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ରୋଡ଼ରୁ। ତ ଆମେ ବାହାରି ପଡ଼ିଛୁ ସ୍ୱାମୀ ସ୍ତ୍ରୀ ଆମ ବାବାଙ୍କ ଘରକୁ ଯିବାକୁ। କ'ଣ ପାଇଁ ଯାଉଛୁ, ଆପଣ ଆଗକୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟି ଉପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଯେହେତୁ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ୁଛୁ, କଥା ହେଇ, ହସ ଗମତ ହେଇ ବାହାରି ପଡ଼ୁଛୁ। ବାହାରିଛୁ ଯେହେତୁ, କହିସାରିଲିଣି ମୁଁ ବାବାଙ୍କ ଘରକୁ ଯାଉଛି। ତ ଆମ ଘର ଦାଣ୍ଡରେ ପହଞ୍ଚୁ ପହଞ୍ଚୁ ଢେର ସାରା କୁକୁର ଅଛନ୍ତି। ଆମେ ପୁରା ଏଣ୍ଟାୟାର ଫ୍ୟାମିଲି କୁକୁର ପ୍ରିୟ ମଣିଷ। ତ ଦେଖନ୍ତୁ, ଏଇ ଯେଉଁ ମାତ୍ର ଦୁଇ ଜଣ ଅଛନ୍ତି, ଆହୁରି ଢେର ସାରା ଅଛନ୍ତି, କିନ୍ତୁ ସେମାନେ କୁଆଡ଼େ ଯାଇଛନ୍ତି ସବୁ ବୁଲିବାକୁ। ତ ସେମାନଙ୍କ ସହିତ ଟିକେ ଖେଳିଲା ପରେ ଖେଳିଲୁ, ଗମତ ଗେଲ ଗମତ ହେଲୁ। ତ ଏଇଟା ହେଉଛି ଆମର ପୁରୁଣା ଘର ଆଉ ପଛପଟେ ଆମର ଘର ହେଇଛି। ଏଇଟା ପୁରୁଣା ଘର ବୋଲି ତାକୁ ଭଙ୍ଗା ଯାଇନି। ତ ହଜବେଣ୍ଡ ଏଠି ବ୍ରେଡ଼୍ ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ବ୍ରେଡ଼୍ ଆମର ସବୁବେଳେ ଡିକିରେ ଆଭେଲେବୁଲ୍ ଥାଏ। ଆଉ ଯେଉଁଦିନ ନଥିବ, ସେମାନେ ଆସିକି ମନ ଦୁଃଖ କରୁଛନ୍ତି, ଆମକୁ ଖରାପ ଲାଗେ। ତ ସେଥିପାଇଁ ଆମେ ସବୁବେଳେ ଆଭେଲେବୁଲ୍ ରଖିଥାଉ। ତ ସେ ତାଙ୍କ ହଜବେଣ୍ଡ ଖାଇବାକୁ ଦେଉଛନ୍ତି। ତ ସେତିକି ଭିତରେ ମୁଁ ଘରକୁ ଭିତରକୁ ପଶିଯାଇଛି। ତ ଏପଟେ ଦେଖୁ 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 ପିଉସୀ ପରିବା କାଟୁଛନ୍ତି, ମୋ ସାନ ପିଉସୀଟା। ଆଉ ଏପଟେ ମୋ ଭଉଣୀ ନଡ଼ିଆ କରୁଛି। ତା ସହିତ ମୋ ଜେଠେଇ ଏପଟେ ରୋଷେଇ କରୁଛନ୍ତି ଆଉ ମୋ ମାମା ସେ ଭିତର ପଟେ ରୋଷେଇ ଘରେ ଅଛି। ଯେହେତୁ ପିଣ୍ଡ ରୋଷେଇ କରୁଛି, ତ ତା କହିଲେ, ମୋ ଜେଜେମା କହିଲେ, ପରଗୋତ୍ରୀ ତୁମେ ହେଇସାରିଲଣି ଝିଅମାନେ, ତୁମକୁ ଭିତରକୁ ଛଡ଼ାଯିବନି, ତୁମେ ବାହାର ପଟେ ରୁହ। ତ ଇଏ ହେଉଛନ୍ତି ପୁରୋହିତ, ଯିଏ ଆସି ପହଞ୍ଚିଲେଣି। ଆଉ ପହଞ୍ଚିଲା ପରେ ମୋ ବାବା ପାଇଁ ପଇତା ସେ ବନାଉଛନ୍ତି। ଆଉ ଏଇ ମଣିଷଙ୍କ ମୁହଁ ଟିକେ ଆପଣ ଦେଖିପାରିବେ ଆଗକୁ। ଇଏ ହେଉଛନ୍ତି ମୋ ଜେଜେମା। ତ ହଁ, ଆଜି ଥିଲା ମୋ ଜେଜେବାପାଙ୍କ ଶ୍ରାଦ୍ଧ। ଜେଜେବାପା ଦୀର୍ଘ ବହୁତ ବର୍ଷ ହେଇଗଲାଣି, ମାନେ 2007 ମସିହାରୁ ସେ ଆମକୁ ଛାଡ଼ି ଚାଲିଗଲେଣି। ସିଏ ଜଣେ ଏମିତି ମଣିଷ, ଯିଏକି ମୋର ସବୁ ସବୁ ଇଚ୍ଛା ପୁରା କରୁଥିଲେ। ମୋ ସବୁ ଜିଦି, ମୁଁ ଯାହା କରେ ମୋର ଶୁଣୁଥିଲେ। ମୁଁ ତାଙ୍କୁ ମୋ ଲାଇଫ୍ରେ କେବେ ଭୁଲି ବି ପାରିବିନି। ବହୁତ ଭଲ ପାଏ ମୋ ଜେଜେବାପାଙ୍କୁ ମୁଁ। ମୋ ଜେଜେବାପା ମୋତେ ଲାଗୁଛି ଯେ ୱାର୍ଲଡ଼ର ବେଷ୍ଟ ଜେଜେବାପା ମୋର ସେ। ତ ଏ ଶ୍ରାଦ୍ଧ ଏମିତି କଣ୍ଟିନ୍ୟୁ ଚାଲିଛି। ଯେହେତୁ ଆମର ପିଣ୍ଡ ଦିଆଯାଏ, ତ ସେଥିପାଇଁ ଦେଖନ୍ତୁ, ଏସବୁ ଚାଲିଛି। ଆମେ ସେ ଭିତରେ କ'ଣ କରିବୁ? ଆମେ ଖଟି କରୁଥିଲୁ। ଭାଉଜ ଜଣେ ବସିଥିଲେ, ମୁଁ, ତା ସହିତ ପିଲାମାନେ, ମାନେ ଝିଆରୀ ପୁତୁରା ସବୁ ବସିଛନ୍ତି। ଆମେ ଖଟି କରୁଛୁ। ଏପଟେ ମାମୁଁ ବସିଛନ୍ତି ମୋର। ଆଉ ସରିବା ପରେ, ଶ୍ରାଦ୍ଧ ସରିବା ପରେ ମାମୁଁ, ବାବା, ଭାଇମାନେ ଆଉ ଝିଆରୀ ପୁତୁରା ସବୁ ପତ୍ରରେ ବସିଲେ। ଏପଟେ ମୋ ଭଉଣୀ ବାଢ଼ୁଛି ଖାଇବାକୁ। ମୋତେ ଏଠି ହାଲିଆ ହେଇଗଲାଣି ରୋଷେଇ କରି, ସେଥିପାଇଁ ସେ ଠିଆ ହେଇଛନ୍ତି। ଆଉ ସେମାନେ ଖାଇସାରିବା ପରେ ଆମେ ଖାଇବୁ। ତ ଯେହେତୁ ଶ୍ରାଦ୍ଧ ଗୋଟେ ଏମିତି ଜିନିଷ, ସେ ସବୁ ଏଣ୍ଟାୟାର ଫ୍ୟାମିଲିକୁ ଗେଟ୍ ଟୁଗେଦର୍ କରେ ଏଇଟା। ତ ଆମେ ସବୁ ଶ୍ରାଦ୍ଧରେ ଏଇଟା ଗୋଟେ ପୁରା ଏଣ୍ଟାୟାର ଜାଗା, ଗୋଟେ ଜାଗାରେ ହିଁ ସବୁ ରୋଷେଇବାସ ହୋଇକି ଖାଇବା ପିଇବା ହୁଏ। ତ କ'ଣ କ'ଣ ଆଇଟମ୍ ହେଇଥିଲା ଦେଖି ନିଅନ୍ତୁ। ଭାତ, ଡାଲି, ତା ସହିତ ଘାଣ୍ଟ ତରକାରୀ। ଆଉ ଏପଟେ ହେଇଥିଲା ପଣସ ମଞ୍ଜି, ଗୁଆଁର, ତୋରଡ଼ା ସବୁ ପିଠଉ ଦେଇକି ଭଜା ହେଇଥିଲା। ଆଉ ଏଇଟା ହେଉଛନ୍ତି ମୋ ଜେଜେମା। ଦେଖନ୍ତୁ, ପୁରା ତାଙ୍କ ଫେସ୍ ଦେଖିପାରୁଥିବେ। ତାପରେ ତା ସହିତ ଆମର ଆମ୍ବ ହେଇଥିଲା, ଆମ୍ବ ଖଟା, ଆଉ ଆମର ଅଲ୍ ଟାଇମ୍ ଫେଭରେଟ୍। ଆପଣଙ୍କୁ ଆମ୍ବ ଖଟା ପସନ୍ଦ ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ତା ସହିତ ହେଇଥିଲା ପିଣ୍ଡ ତରକାରୀ ଆଉ ଆମ୍ବିଳ। ଏତିକି ଆଇଟମ୍ ହେଇଥିଲା ରୋଷେଇରେ। ତା ସହ ଏତିକି ଖାଇସାରିବା ପରେ ଆମର ପିଠା, କାକରା ପିଠା, କ୍ଷୀରି ହେଇଥିଲା। ତା ସହିତ ମୁଁ ଗୋଟେ ଛେନା ଗଜା ମଧ୍ୟ ଦେଇଥିଲି ସମସ୍ତଙ୍କୁ ଖାଇବାକୁ। ଆମେ ଖାଇଥିଲୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ କାହାର କାହାର ଜେଜେବାପା ଅଛନ୍ତି, ମୋତେ ସେଇଟା ମଧ୍ୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।